ସାଙ୍ଗମାନେ ଚାଲନ୍ତୁ ଆଜି ଆମେ ଯିବା ଦେଖିବା ଚାଷୀ ଭାଇମାନଙ୍କର ପରିଶ୍ରମ। ଚାଷୀ ଭାଇମାନେ ଯେଉଁ ପରିଶ୍ରମ କରୁଛନ୍ତି ଆ ପଛରେ କେତେ ରହସ୍ୟ ଲୁଚି ରହିଛି, ଚାଲନ୍ତୁ ଆଜି ଆମେ ପଚାରି ବୁଝିବା ଚାଷୀ ଭାଇମାନଙ୍କ ଠାରୁ। ଅଣା ହଣି ଜାବର ଚାଲିଛି ଅବିକା। ଆଉ କ'ଣ କରିବା, ତଳି ପଡ଼ୁଛି ଅବିକା, ମାଟିଆ ହେଉଛି, କ'ଣ ମରା ହେଉଛି, ଏସବୁ ଚାଲିଛି ଆଉ। ଆଉ ତଳିଟା ମାନେ କେମିତି କ'ଣ ଉତ୍ପାଦନ ହେଉଛି ତଳିଟା? ପକେଇକିରି ତାକୁ ଆମେ ସାର ରଖୁଛୁ, ସାର ପକାଉଛୁ, ଔଷଧ ପକାଉଛୁ, ଏସବୁ ପକାଉଛୁ। ଏସବୁ ନ ପକାଇଲେ ହେଇପାରିବ ନା। ତଳିଟା ଉଠିଲା ପରେ ଆମେ ମାନେ କେମିତି କ'ଣ ତାକୁ ଇଏ କରିକି ତଳିଟା ହଳ ହେଇଗଲା ପରେ ତଳିଟାକୁ ଉପାଡ଼ିଲା ପରେ ଯାଇକି ରୁଆ ହେବ। ତଳି ନ ପଡ଼ିଲା ପର୍ଯ୍ୟନ୍ତ ରୁଆ ହେଇପାରିବନି। ରୁଆ ହେଇସାରିଲା ପରେ ମାନେ ଧାନ ଫାନ କେମିତି ଉତ୍ପାଦନ ହେଉଛି? ଧାନଟା ସେଟା କଟା ହେଇଯିବ ଆଉ। ସେ ଯଦି ତା ଟାଇମ୍ ହେଇଗଲେ ସେ ଯିବ ଆଉ। ଆଉ ଏ ତଳି ଯେଉଁ ମାନେ ଆମର ଯେଉଁ ବିହନ ଫିହନ ପଡ଼ୁଛି ତାକୁ କ'ଣ କେମିତି ମାନେ ଜଗିକି ବସିବାକୁ ପଡ଼ୁଛି, କ'ଣ କରୁଛି? ଆଗେ ହଳ ହେଇଯାଉଛି, ତାପରେ ବତା ବୁଲଉଛି, ପ୍ଲେନ୍ କରୁଛି, ତାପରେ ଗଜା କରୁଛୁ ଧାନ ଗଜା କରିଲା ପରେ ସବୁ ପକଉଛି। ବଡ଼ ବଡ଼ ହେଇଗଲା ପରେ ସାଙ୍ଗେ ସାଙ୍ଗେ ତାକୁ କ'ଣ କରୁଛୁ, ଜଗୁଛୁ, ଖତ ପକଉଛୁ, ତାପରେ ଘୋରଉଛୁ, ଚାଲିଛି ଆଉ। ଆଉ ଯେଉଁ ବିହନଟା ପଇଲା, ଆମର ଯେଉଁ ବିହନଟା ପଇଲା ପରେ ଆମେ ଜଗିକି ବସୁଛୁ ନା ଘରେ ଯାଇକି ଆମେ ଖାଇକି ପିଇ ଶୋଉଛୁ? ନାଇଁ ନାଇଁ, ଜଗିକି ରହିବାକୁ ପଡ଼ୁଛି ଖରାରେ। ହଁ, ନହେଲେ ସେ ଚିତା କାଟି ଦେଉଛନ୍ତି ଚଢ଼େଇ ମାନେ ଆଉ। ଚଢ଼େଇ କିଛି ରଖନା, ଚଢ଼େଇ ପାରା ଇଏ ତ ବେଶୀ ଆଉ। ଇଏ ହେଉଛି ଚାଷ ଆଉ। ହଁ, କେମିତି ବିହନ ଫିହନ ପଡ଼ିକି କେମିତି ହେଉଛି, କେମିତି କ'ଣ ଜଗିକି ବଉଛନ୍ତି ଆପଣ? ଆଉ ତଳିଟା କେମିତି ଉତ୍ପାଦନ ହେଉଛି? ଏ ହେଉଛି ଚାଷ ଆଉ। ମାନେ ତଳି ରୁଆ ହେଇସାରିଲା ପରେ ତଳି ମାନେ ଉଠା ହେଲା ନା କ'ଣ? ଆକୁ ରୁଆ ହେଇସାରିଲା ପରେ କ'ଣ?